ଫାର୍ଷ୍ଟ ଇନ୍ସପିରେସନ୍ ଦେଇଛନ୍ତି ମାମୁଁ ଅଶୋକ କୁମାର ନାୟକ। ଆଉ ପରିବାର ନଥିଲେ ତ କିଛି ହେବନି, ପରିବାର ବର୍ଗ, ବାପା ମା ସମସ୍ତେ ମୋତେ ଏତେ କନଫିଡେଣ୍ଟ ଦେଲେ ଯେ ପରିଶ୍ରମ କଲେ ସଫଳତା ନିହାତି ପାଇବ। ଫାଉଣ୍ଡେସନ୍ ମୋର ଷ୍ଟାର୍ଟ କରିଥିଲା JNV, ଜବାହର ନବୋଦୟ ବିଦ୍ୟାଳୟ ଖାତିଗୁଡ଼ା। ସାର୍ମାନେ ବି ବହୁତ ଥିଲେ। ତାପରେ ଉତ୍କଳ ୟୁନିଭର୍ସିଟିରେ ଗଲି, ସେଇଠି ବି ମୋତେ ଭଲ ଗୁରୁ ମିଳିଲେ। ଏବଂ ଅନଲାଇନ୍ କରୋନା ଟାଇମ୍ରେ ଦୀପକ ରାଉତ ସାର୍, କଳିଙ୍ଗ IAS ଟିମ୍ର, ସେ ବହୁତ ଭଲ ମେଣ୍ଟର, ମୋତେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋତେ ଗାଇଡ଼ କରନ୍ତି। ମୁଁ ଆନ୍ସର୍ ଲେଖିକି ପଠାଏ, ସେ ଏଇଟା ଭୁଲ ଅଛି କି ଠିକ୍ ଅଛି ସବୁ ସବୁ କଥା ସେ କୁହନ୍ତି। ଇଭେନ୍ ଲାଷ୍ଟ ଫାଇନାଲ୍ ଯାଏଁ ବି ମୋତେ କହିଲେ। ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ବି ପର୍ସନାଲି ମୋତେ ଫୋନ୍ କରିକି ଡାକିଥିଲେ ଆଉ ଗାଇଡ଼ କରିଥିଲେ। ଦୀପକ ରାଉତ ସାର୍ ନଥିଲେ ମୁଁ କିଛି ହେଇନଥାନ୍ତି। ତାଙ୍କୁ ବହୁତ ବହୁତ ଶ୍ରେୟ ଦେବି, ମାମୁଁ, ବାପା ମାଆ ଆଉ ପରିବାରବର୍ଗ। ପରିବାରବର୍ଗ ନଥିଲେ ବି କିଛି ହେବନି। ସେମାନେ ମୋତେ ଯେତେ ସ୍ଟ୍ରେସ୍ ଥିଲେ ବି ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। କାମ ହେଲା କିଛି ସବୁବେଳେ ମୋତେ କୁହନ୍ତି, ପାଠରେ ଫୋକସ୍ କରେ, କିଛି କାମ ନକଲେ ବି ଚଳିବ, କେବଳ ପାଠ ପଢ଼େ ଆଉ ତୋ ଲକ୍ଷ୍ୟ ପୂରଣ କରେ। ମୁଁ ଫାଷ୍ଟ ବେସ୍ କରିବି ଏଜୁକେସନ୍କୁ କେମିତି ସୁଧାରିବି। ଏଜୁକେସନ୍ ହେଲେ ସମସ୍ତେ ଆମେ ରେସ୍ପେକ୍ଟ ପାଉ। ଯଦି ଜଣେ ଶିକ୍ଷା ପାଉଛି, ଭଲ ମାନେ ଯାହା ପାଖରେ ଭଲ ଏଜୁକେଟେଡ଼୍ ଲୋକ, ସବୁଠି ସେ ପୂଜା ପାଏ କୁହନ୍ତି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଭଲ ଶିକ୍ଷା ମିଳୁ, ଭଲ ଗୁରୁ ମିଳନ୍ତି। କାରଣ ଏବେ ପୋଷ୍ଟିଂ ହେଉଛି ସିନା ବେସିକାଲି ଉପାନ୍ତ ଅଞ୍ଚଳରେ, ଆମ ଅଞ୍ଚଳରେ ଆଦିବାସୀ ପିଲା କହିକି ପଢ଼େଇବା ଛାଡ଼ି ଦିଅନ୍ତି ଶିକ୍ଷକମାନେ। କିନ୍ତୁ ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯେ ସେଇଟା ଆମେ ଦେଖିବୁ ଯେ କ'ଣ ଗୁଣ ଅଛି, ମେ ବି ସେ କରିକୁଲାରରେ ଥିବ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍। ସମସ୍ତେ ପାଠରେ ଏକ୍ସପର୍ଟ ନଥାନ୍ତି। ମୋତେ ବହି ପଢ଼ିବା ପାଇଁ ଭଲ ଲାଗେ, କିନ୍ତୁ ସମସ୍ତେ ବହି ପଢ଼ିବାକୁ ଭଲ ଲାଗେନି। ସେ ଖେଳରେ ମେ ବି ଏକ୍ସପର୍ଟ ଥିବ, ସେ ମେ ବି ଭଲିବଲ୍ରେ ଥିବ କି କ୍ରିକେଟ୍ରେ ଥିବ, କ'ଣ ଗୁଣ ଅଛି ତା ପାଖରେ, ସେ ଗୁଣକୁ ଆମକୁ ଚିହ୍ନିବାକୁ ପଡ଼ିବ। ତାପରେ ସେ ଗୁଣକୁ ଆମକୁ ପଲିସ୍ କରିବୁ। ସେଇଠି ଆମକୁ ମେଣ୍ଟର ଭଲ ଗୁରୁ ଦରକାର, ସେଇଟା ଶିକ୍ଷକମାନେ ଭଲ ତୁଲେଇ ପାରନ୍ତି। ସେଇଟା ହେଲେ ସମସ୍ତେ ଏକ୍ସେଲ୍ କରିବେ। ସେଥିପାଇଁ ମୁଁ ଉପାନ୍ତ ଅଞ୍ଚଳ ହିସାବରେ ଶିକ୍ଷାକୁ ବେସ୍ ଦେବି। ଶିକ୍ଷା, ଭଲ ଶିକ୍ଷା ମିଳିଲେ ସବୁଠି ସମସ୍ତେ ପୂଜା ପାଆନ୍ତି, ଭଲ ମାନେ ଶିକ୍ଷାଦାନ ହେଲେ। OS ପାଇଲା ପରେ ମୁଁ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ଝିଅ OS ପାଇବି। ତା'ର କଠିନ ପରିଶ୍ରମ ମୁଁ ସବୁବେଳେ ମୋ ପାଖରେ ଥାଏ, ତା'ପରେ ତା'ର ଗୋଟେ କଠିନ ପରିଶ୍ରମ ସବୁବେଳେ ପୋଥି ସହିତ, ବହିପତ୍ର ସହିତ ଲିପ୍ତ ଥାଏ ଏବଂ ପଢ଼ା ପ୍ରତି ତା'ର ବହୁତ ଆଗ୍ରହ ଥାଏ। ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ ହେଉଛି, ସେ ସବୁବେଳେ ଲକ୍ଷ୍ୟ ରଖିଥାଏ, ବାପା ଦିନେ ନା ଦିନେ ମୁଁ OS ହେବି। ଆଉ ଜୀବନରେ ସେ ସବୁବେଳେ ସଂଘର୍ଷ କରି ଚାଲିଛି। ମୁଁ କହିଥିଲି ସଂଘର୍ଷ କଲେ ମା ଦିନେ ନା ଦିନେ ଭଲ ମଣିଷଟିଏ ହେବୁ, OS ନିଶ୍ଚୟ ପାଇବୁ। ମୋର ବି ଆଶା ଭରସା ଥିଲା ମୋର ଝିଅ ଦିନେ ନା ଦିନେ OS ପାଇବ ବୋଲି, ମୋର ପୁରା ହପ୍ ଥିଲା, 100% ହପ୍ ଥିଲା। ତେଣୁ ଆଜି କୃତକାର୍ଯ୍ୟ ହୋଇଛି। ସଫଳତା, କଠିନ ପରିଶ୍ରମ ପଛରେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବା ଅଛି। ତେଣୁ ମୋର ଏଇସବୁ କାମନା, ତେଣୁ ଶୀର୍ଷରେ ପହଞ୍ଚି ଯାଇଛି ଝିଅ, ସେଥିପାଇଁ ମୁଁ ବହୁତ ଖୁସି ହୋଇଛି। ଉପାନ୍ତ ଅଞ୍ଚଳରୁ, ଆମର ନିଜ ଘର ହେଉଛି ତାରଙ୍ଗପୁରୀ, ସେଠୁ ଆସିକିରି ଏଠି ରହିଲି ବହୁତ ବର୍ଷ। ତେଣୁ ଏଇ ଉପାନ୍ତ ଅଞ୍ଚଳର ଗୋଟେ ଝିଅ OS ପାଇବାଟା ମୋର, ମୋତେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଗର୍ବ, ଗାଁ ଏଇ ଗୋନା ଗ୍ରାମ ପାଇଁ ଗୋଟେ ଗର୍ବ। ତେଣୁ ମୁଁ ବହୁତ ଖୁସିରେ ଅଛି, ତା'ର ସଫଳତାର ଶୀର୍ଷରେ ପହଞ୍ଚିଛି। ନମସ୍କାର, ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ରାଙ୍କ 129 ଆଣିଛି ଆଉ ବହୁତ ଖୁସି ଅଛି। ତା'ପରେ ମୁଁ ଏଇ ଶ୍ରେୟଟାରୁ ମୋର ସଫଳତାର ବାପା ମାଆଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମା ପେଣ୍ଡ୍ରାଣୀଙ୍କୁ, ମୋ ରାଇଘରର ସମସ୍ତ ସାଙ୍ଗମାନଙ୍କୁ ଦେବି, ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ। ଆଉ କଷ୍ଟ ଥିଲା 4 ବର୍ଷର ଆଡ଼େ, ମୁଁ ଏଥିପାଇଁ ଲାଗିଥିଲି, ଆଜି ବହୁତ ଖୁସି ଲାଗୁଛି। ଯଦି ମୋତେ ମାନେ ମୌକା ମିଳେ, ମୋ ରାଇଘରରେ ଯଦି ମୋ ପୋଷ୍ଟିଂ ହୁଏ ଫ୍ୟୁଚରରେ, ରାଇଘର ପାଇଁ ବହୁତ କିଛି କାମ କରିବି। ଧନ୍ୟବାଦ। ଶାଶ୍ୱତ ପାଣି, ସେ ଆମର ଭବାନୀପାଟଣା OUT ପାଠ ପଢ଼ି କଦଗାର ଯାଇ ଫାଷ୍ଟ କ୍ଲାସ୍ ପାଇଥିଲେ ମଧ୍ୟ, ତା'ପରେ ଭୁବନେଶ୍ୱର ଯାଇ 2 ବର୍ଷ କୋଚିଂ ନେଇ ଆଉ ବର୍ତ୍ତମାନ ଯେଉଁ OS ପାଇଛି, ମୁଁ ଭାବୁଛି ସେ OS ତା'ର ସବୁଦିନର ପାଥେ ହୋଇକି ରହୁ। ଆଉ ସେ ସରକାରଙ୍କ ସେବା କରିବାରେ ଯେଉଁ ମନୋଭାବ ନେଇଛି ତା ପରିପ୍ରକାଶ କରୁ ସେ, ଆଉ ମୁଁ ବହୁତ ଖୁସି। ଭଗବାନଙ୍କୁ ଆଶୀର୍ବାଦ କରନ୍ତୁ ସେ ବଡ଼ ମଣିଷଟି ହଉ। ପରିଶ୍ରମ କରିଛି, ସେ କେତେ ପରିଶ୍ରମ, ବହୁ ପରିଶ୍ରମ କରିଛି, 2 ବର୍ଷ କାଳ ସେ ଚେଷ୍ଟା କରିଛି, ଚେଷ୍ଟା କରିକି ଯଦି କୃତକାର୍ଯ୍ୟ ହେଇପାରିଛି, ପରିଶ୍ରମ ସଫଳତା ତାକୁ ମିଳିଛି। ନମସ୍କାର, ମୋ ନାଁ ମୀରା ନାୟକ, ମୁଁ ଗାଁ ରାଇଘର ବ୍ଲକ ଅନ୍ତର୍ଗତ କଲିଆପଦର ଗ୍ରାମ। ଏଇ ବର୍ଷ ଓଡ଼ିଶା ସିଭିଲ ସର୍ଭିସ 2020 ପ୍ରକାଶ ପାଇଛି ଏବଂ ମୋର ଏଥିରେ 306 ରାଙ୍କ ରହିଛି ଆଉ ଆଶା କରୁଛି ଏଥିରେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ ମିଳିଯିବ। ପୂର୍ବରୁ ମଧ୍ୟ ମୁଁ
ଚାକିରିରେ ଥିଲି। 2018 ବ୍ୟାଚ୍ରେ ମୁଁ ଓଡ଼ିଶା ପୋଲିସ ସର୍ଭିସରେ ଥିଲି, ଆଉ ଏଥର ମୁଁ ଆଉ ଥରେ ଦେଇଥିଲି ଏବଂ ସଫଳ ହୋଇଛି। ସଫଳତାର ଶ୍ରେୟ ମୁଁ ମୋ ମା ବାପାଙ୍କୁ ଦେବି। ମା ବାପାଙ୍କର ଆଶୀର୍ବାଦ ବିନା କିଛି ହୁଏନି ସମ୍ଭବ। ମୋ ସ୍ୱାମୀ ସବୁବେଳେ ସପୋର୍ଟ କରନ୍ତି ମୋତେ, ଏବଂ ମୋର ଶାଶୁ ଶ୍ୱଶୁର ମଧ୍ୟ ବହୁତ ସପୋର୍ଟ କରନ୍ତି ମୋତେ। ପରିବାରର ବହୁତ ସପୋର୍ଟ ରହିଛି ମେଣ୍ଟାଲି, ଆଉ ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ରେ ମଧ୍ୟ ମୁଁ ପସିବୁଲ୍ କରିପାରିଛି ବିକଜ୍ ଅଫ୍ ଫ୍ୟାମିଲି ସପୋର୍ଟ, ଫ୍ରେଣ୍ଡସ୍ଙ୍କ ସପୋର୍ଟ। ଆଣ୍ଡ ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। ଆଉ ଧନ୍ୟବାଦ। ମୁଁ ତ ବର୍ତ୍ତମାନକୁ ଯେଉଁ ପାଇଛନ୍ତି ତହିଁରେ ତ ମୁଁ ବହୁତ ଖୁସି, ଆଉ ଯେଉଁଟାକି ମାନେ ମୋର ପରିବାରକୁ ସେମାନେ ଗୋଟେ ସବୁଦିନ ପାଇଁ ମୋର ମଲା ପର୍ଯ୍ୟନ୍ତ ମୋର ମଲା ପରେ ମଧ୍ୟରୁ ମୋର ନାଁ ମୋର ଟେକକୁ ସେମାନେ ରଖିବେ ବୋଲି ମୋର ଆଶା ରହିଛି। ବହୁତ ଖୁସି ଅଛି ଏବଂ ଆଶୀର୍ବାଦ ତାଙ୍କୁ ଦେବି। ଓଏସ୍ ଯେଉଁ ପାଇଛନ୍ତି, ଡାକ୍ତର ପାଇଛି, ତାଠୁ ଭବିଷ୍ୟତରେ ଆଉ ଉଚ୍ଚ ପଦବୀ ସରକାରଙ୍କର ଯେମିତି ପାଇବେ, ସରକାରଙ୍କର କାର୍ଯ୍ୟକ୍ରମରେ ମଧ୍ୟ ଯେମିତି ସହଯୋଗ କରିକିନା ଠିକ୍ ଭାବରେ କାମ କରିବେ, ପ୍ରଶଂସନୀୟ ହେବେ, ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।